डाटा आगे नहीं आज बहुत लेट कर देला आइला ट्रेन यहाँ बिलासपुर रहा मॉर्निंग गाइस गुड मॉर्निंग हेलो काट देखते ब्लॉग रे मजा नहीं है मोर खानदानी पुस्ते चदला केतटा 8टा बेलू ना कौन सकाळ पाग छता ये सुखाई बालकनी बर्षा तो चलती टुपुर टापुर चलती उल्टा कौन करी सॉरी चल चल ये जैसे सेटा राउरकेला इंटरसिटी ना गोटा क्या चलो आसी नहीं तो ट्रेन छापी दो इनाग्रेशन आज अगस्त 15 तो ना आगुतरिया हाँ मुंबई रे जदि जाई थांते वर्षा दिन रे सांगे सांगे खुले जात सांगे माने सुक्की जाए ड्रेन हे जाए पानी का हमर दिन जम्मी किनारे सेंती जम्मी किनारे होय फिर भी जाए पळाय जेमती फूल हेता जेमती पळाय वर्षा छाडियो माने संगे सुक्की जाए बढ़िया टिकी टिकी छुटिया छुटिया बैग गुड़ा एका था बापार जेमती जो हां मत पड़े जे कि सुसु लागती एले बसिला बेलको आओ जाई पारिबे पीढ़ी भी पूरा पानी हेछि जे कहिबाको नाही 12टा बेले बाहरी बसी रे 12टा बेले सेटा आसी बहुत लेट कर देला जोन फ्लाइट रे जाउतलो फ्लाइट लेट में बस सारे 5 घंटा गोटे हे जाए स्टेशन में लेट 3 घंटा 15 मिनट लेट है आइला ट्रेन चले वर्षा भी होती जोरदार Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave. वीडियो घर में की माने एमते ही बसिबा की ऊपर ऊपर जा खाइ बार बसि जा मिले बिरयानी बनाई थी आना है तो बहुत सुबह जाना दियो पछे भी कहि दो बिरयानी रायता हैं कौन
बसालुणी से आमर अपडेट था जे आम बिरियानी खाई सारु एसी बगीटा ना सब सोचते मामा तार एसी रे स्कार्फ लगे देसी आ Five minutes later. ସମ୍ବଲପୁର ଷ୍ଟେସନ ନେଇନ ଅଛୁ ଟିକେ ଅପେକ୍ଷା କରୁଛି କିଏ ଯିଏ ଚଢ଼ିବାକୁ ଚାହୁଁଛନ୍ତି ତ ଅପେକ୍ଷା କରୁଛୁ ମୁଁ ତ ଶୋଇଛି ସମସ୍ତେ ଶୋଇଛନ୍ତି ଖାଲି ଅପେକ୍ଷା କରି ୱାସରୁମ୍ ୟୁଜ୍ କରିବାକୁ କିନ୍ତୁ ଅପଡ଼େଟ୍ ଦେବା ପାଇଁ ଆସିଥିଲି ଯେ କେଉଁଠି ରାୟଗଡ଼ା କି କେଉଁଠି ପହଞ୍ଚୁଛୁ ମୁଁ ସୁସୁ କରିବା ପାଇଁ ଆସିଛି ସୁସୁ କରିକି ଯାଏ ରାତି ବି ହେଇଗଲାଣି ଆହୁରି ଜର୍ଣ୍ଣି ଅଛି 24 ଘଣ୍ଟାର ତ ଯାଏ ଥାଇଗଡ଼ ମୁଁ ଯେତେବେଳେ ଗଲା ବେଳକୁ ପାଣି ଥିଲା ନହେଲେ ପାଣି ସରିଯାଏ ସବୁବେଳେ ସମସ୍ତେ ଯାଇ ନା ପାଣି ସରିଯାଏ ଚାଲିଛି ଟିକେ ଟିକେ ଟ୍ରେନଟା ବସିକି ଗପୁଛନ୍ତି ଗପ ମାରୁଛନ୍ତି କେଉଁ ଜାଗାରେ ଓଡ଼ିଶା ବାହାରେ ବାହାରେ କେତେବେଳେ ପହଞ୍ଚିଲ ବାହାରିଲା ପାଞ୍ଚଟା ପୂର୍ବରୁ ହଁ ତମର ଆସେ ମୋର ତ ଆସେ ଛତିଶଗଡ଼ ତମର ଜିଓଟାର ପଇସା ମତେ ଏୟାରଟେଲ ତ ଆସି ହିଁ ନାହିଁ ମୋର ତ ଆସି ହିଁ ନାହିଁ ମୋର ତ ମେସେଜ ଆସିଛି ଜିଓରେ ୱେଲକମ୍ ଟୁ ନେଟ୍ ଆସିବ ତାହେଲେ ଆରେ ରୋମିଂ ମାନେ ନେଟୱାର୍କ ସେଗୁଡ଼ା ନେଟ୍ ଫେଟ୍ ସବୁ ଯେଉଁଗୁଡ଼ା ଏଠି ଆସେ ନାହିଁ ଟ୍ରେନରେ ସେଗୁଡ଼ା ଆସିବ ବସ୍ତା ଏଇଟା ଟେକିଦେଲେ ହେଇଯିବ ୟା ପରେ କୁଆଡ଼େ ଯିବ ଛତିଶଗଡ଼ଟା କେତେଟା ବେଳକୁ ଛତିଶଗଡ଼ରୁ ବାହାରିବ 11ଟା 8ଟା ଦେଖୁଛି ମାନେ ଟ୍ରେନ୍ ଆଉ କେତିକି କେଉଁଠି କେତେ ବାଟ ତ ସେଥିପାଇଁ ଦେଖିକି ଯାଉଛି ସେ ଶୋଇ ନାହିଁ ସେତେବେଳକୁ ବସିଛି ସମ୍ବଲପୁର ପାଖାପାଖି ବି ପହଞ୍ଚାଥିଲା ବି ବସିଥାଏ ତାଙ୍କ ନିଦ ହିଁ ଲାଗିଲା ନାହିଁ ନା ସେଥିପାଇଁ ଫୋନ୍ ଅନ୍ କରିକି ନାଭିଗେସନ୍ ଯେଉଁ ଟ୍ରେନ୍ର ଦେଖୁଛି ଆଉ 2ଟା 2:30 ବେଳକୁ ପୁରୀରେ ପହଞ୍ଚିବ ସେଇଠୁ ତାପରେ ଟାଇମ୍ ମ୍ୟାନେଜ୍ କରିବ ଯେ 3 ଘଣ୍ଟା ଡିଲେ ଥିଲା ନା ଟ୍ରେନ୍ ଘଣ୍ଟେ ମ୍ୟାନେଜ୍ କରିକି 2 ଘଣ୍ଟା ଲେଟ୍ ହେବ ଅବଭିୟସ୍ଲି ହେବ ନାହିଁ 2 ଘଣ୍ଟା ଲେଟ୍ ହେଇଯିବ ସେଇ ଲଙ୍ଗ୍ ପଡ଼ିଗଲା ଷ୍ଟୋରେଜ୍ ବି ଫୁଲ୍ ହେଇଯାଉଥିଲା ତାପରେ ଆଜି ଡିଲିଟ୍ କରି ଭିଡ଼ିଓ ପୁରୁଣା ଭିଡ଼ିଓଟା ଏଡ଼ିଟିଂ କରିକି ରଖିଥିଲି ତାକୁ ପୁଣି ଆଉଥରେ ଅପଲୋଡ଼ ବି କରିବାର ଅଛି ଅଧା ଏଡ଼ିଟିଂ ହେଇଥିଲା ତାକୁ ପୁଣି ଏଡ଼ିଟିଂ କରିଲି ଯାଜପୁରରେ ରହିଲା ସେଥିପାଇଁ ମିଲ୍ ବି ଆସିଛି ଟ୍ରେନ୍ ଯିବ ବିନା ଆଉ ତ କେଉଁଠି ରହିବ ନାହିଁ ମିଲ୍ ବି ଆଣା ହେଲା ଯାଜପୁରରେ 15 ମିନିଟ୍ ରହିବ ବୋଲି କହିଛି 5 ମିନିଟ୍ ହେଇଗଲାଣି କଣ୍ଟାକ୍ଟ ଦେଇଦେଉଛି ଯେ ୟା ପରେ ଆମେ ଖାଇଲୁ ତ ଖାଇସାରିକି ରାତିର 12ଟା ବାଜିବ ମୁଁ ଏଇନେ ଆସିଥିଲି ୱାସରୁମ୍ ଆସିଥିଲି କୁନୁ ଭାଇ ମୁଁ ଆଉ ଆମେ 3 ଜଣ ଶୋଇନାହୁଁ ନହେଲେ ବଗିରେ ସମସ୍ତେ ଶୋଇଯାଇଛନ୍ତି ତ ଏଇନେ ଯାଏ ଟିକେ ରେଷ୍ଟ ନେଇଯିବି ସକାଳ ପୁଣି ଉଠିବାର ବି ଅଛି ପୁଣି କେତେ ସକାଳ 11ଟା 1 ବେଳକୁ ପହଞ୍ଚିବ ଲେଟ୍ ହେଉଛି ନା ବସ୍ଟା ସେ ବସ୍ କହୁଛି କ'ଣ କହୁଛି ଆଉ ଏଇନେ ଯାଏ